ଜୟ ଜଗନ୍ନାଥ। ମହାଭାରତର ଯୁଦ୍ଧ କୁରୁକ୍ଷେତ୍ରରେ ହୋଇଥିଲା। କୁରୁକ୍ଷେତ୍ରରେ ଯୁଦ୍ଧ କରିବା ପାଇଁ ଭଗବାନ କୃଷ୍ଣଙ୍କର ନିଷ୍ପତ୍ତି ଥିଲା। କିନ୍ତୁ ମହାଭାରତ ଯୁଦ୍ଧ ପାଇଁ ସେ କାହିଁକି କୁରୁକ୍ଷେତ୍ରକୁ ବାଛିଥିଲେ? ଯେତେବେଳେ ନିଷ୍ପତ୍ତି ନିଆଗଲା ଯେ ମହାଭାରତ ଯୁଦ୍ଧ ହେବ, ସେତେବେଳେ ଜମି ପାଇଁ ଖୋଜା ଆରମ୍ଭ ହୋଇଥିଲା। ଶ୍ରୀକୃଷ୍ଣ ସେହି ଯୁଦ୍ଧ ମାଧ୍ୟମରେ ବଢ଼ିତ ଅସୁରୀ ଶକ୍ତିକୁ ଭୋଗୁଥିବା ଲୋକଙ୍କୁ ବିନାଶ କରିବାକୁ ଚାହୁଁଥିଲେ। କିନ୍ତୁ ଭୟ ଥିଲା ଯେ ଏହା ହେଉଛି ଭାଇ, ଗୁରୁ ଶିଷ୍ୟ ଏବଂ ସମ୍ପର୍କୀୟଙ୍କର ଯୁଦ୍ଧ। ପରସ୍ପରର ମୃତ୍ୟୁକୁ ଦେଖି ଏକାଠି ନ ହୋଇଯାଆନ୍ତୁ। ତେଣୁ ଯୁଦ୍ଧ ପାଇଁ ଏପରି କ୍ଷେତ୍ର ଚୟନ କରାଯିବା ଉଚିତ ଯେଉଁଠାରେ କ୍ରୋଧ ଏବଂ ଦୁଷ୍କର୍ମର ପର୍ଯ୍ୟାପ୍ତ ପରିମାଣର ଥିବା ଆବଶ୍ୟକ। ସେ ସେଠାରେ ଥିବା ଘଟଣାଗୁଡ଼ିକୁ ବର୍ଣ୍ଣନା କରିବାକୁ ଅନେକ ଦିଗରେ ଅନେକ ଦୂତ ପଠାଇଥିଲେ। ଜଣେ ଦୂତ ବର୍ଣ୍ଣନା କରିଛନ୍ତି ଯେ ଏକ ନିର୍ଦ୍ଦିଷ୍ଟ ଜାଗାରେ ବା ସେହି କୁରୁକ୍ଷେତ୍ରରେ ବଡ଼ ଭାଇ ସାନ ଭାଇକୁ କ୍ଷେତର ଗୁଣ୍ଡରୁ ପ୍ରବାହିତ ଜଳ ବନ୍ଦ କରିବାକୁ କହିଥିଲେ। କିନ୍ତୁ ସେ ସମ୍ପୂର୍ଣ୍ଣ ଭାବେ ମନା କରି ଉତ୍ତେଜନା ହୋଇ କହିଲେ, ତୁମେ ଏହାକୁ କାହିଁକି ବନ୍ଦ କରୁନାହଁ? ମୁଁ ତୁମର ଦାସ କି? ଏହା ଉପରେ ବଡ଼ ଭାଇ ରାଗିଗଲେ। ସେ ସାନ ଭାଇକୁ ଛୁରୀରେ ହତ୍ୟା କରି ମୃତଦେହକୁ କ୍ଷେତକୁ ଟାଣି ନେଇଥିଲେ ଏବଂ ପାଣି ବାହାରୁଥିବା ସ୍ଥାନକୁ ମୃତଦେହରେ ପାଦରେ ଦଳି ଦେଇଥିଲେ। ଏହି ଅତ୍ୟାଚାର ଶୁଣି ଶ୍ରୀକୃଷ୍ଣ ନିଷ୍ପତ୍ତି ନେଇଥିଲେ ଯେ ଏହି ଜମି ଭାଇ ଭାଇ ଯୁଦ୍ଧ ପାଇଁ ଉପଯୁକ୍ତ ଅଟେ। ଏଠାରେ ପହଞ୍ଚିବା ପରେ ସେମାନଙ୍କ ମନ ଉପରେ ପାରିସ୍ପରିକ ପ୍ରେମ ସୃଷ୍ଟି ହେବାର କିମ୍ବା ଚୁକ୍ତିନାମା ଆଲୋଚନା ହେବାର କୌଣସି ସମ୍ଭାବନା ରହିବ ନାହିଁ। ସେହି ସ୍ଥାନଟି ଥିଲା କୁରୁକ୍ଷେତ୍ର, ଯେଉଁଠାରେ ଯୁଦ୍ଧ ହୋଇଥିଲା। ମହାଭାରତର ଏହି କାହାଣୀ ସୂଚିତ କରେ ଯେ ଶୁଭ ଏବଂ ଅଶୁଭ ଚିନ୍ତାଧାରା ଏବଂ କାର୍ଯ୍ୟର ସଂସ୍କୃତି ଭୂମିରେ ଦୀର୍ଘ ସମୟ ଧରି ରହିଥାଏ। ସେଥିପାଇଁ ଜଣେ ଏପରି ଭୂମିରେ ବାସ କରିବା ଉଚିତ ଯେଉଁଠାରେ ଶୁଭ ଚିନ୍ତାଧାରା ଏବଂ ଶୁଭ କାର୍ଯ୍ୟ ଅନ୍ତର୍ଭୁକ୍ତ ଥାଏ। ଆଉ ଗୋଟେ କାହାଣୀ ଆପଣମାନଙ୍କୁ କହିବାକୁ ଚାହିଁବୁ। ଶ୍ରବଣ କୁମାର ପିତାମାତା ଅନ୍ଧ ଥିଲେ। ସେ ସେମାନଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ସହିତ ସେବା କରୁଥିଲେ। କୌଣସି ପ୍ରକାରର ଅସୁବିଧା ହେବାକୁ ଦେଉନଥିଲେ। ଥରେ ପିତାମାତା ଏକ ତୀର୍ଥଯାତ୍ରା କରିବାକୁ ଇଚ୍ଛା କରିଥିଲେ। ଶ୍ରବଣ କୁମାର ଏକ ବାହାଙ୍ଗି ତିଆରି କରି ଉଭୟଙ୍କୁ ଏଥିରେ ବସିବା ସହ ସେମାନଙ୍କ ସହିତ ତୀର୍ଥଯାତ୍ରା କରିଥିଲେ। ଅନେକ ତୀର୍ଥଯାତ୍ରା କରିବା ପରେ ଦିନେ ହଠାତ୍ ତାଙ୍କ ମନରେ ଏକ ଭାବନା ଆସିଲା ଯେ ବାପା ଏବଂ ମାଙ୍କୁ ପାଦରେ ଚଲେଇକି ନେବା ଉଚିତ। ସେ ବାହାଙ୍ଗିକୁ ଭୂମିରେ ରଖି ଚଲେଇବାକୁ କହିଥିଲେ। ସେମାନେ ଚାଲିବା ଆରମ୍ଭ କଲେ। କିନ୍ତୁ ସେହି ସମୟରେ ସେମାନେ ମଧ୍ୟ କହିଥିଲେ ଯେ ଏହି ଜମି ଶୀଘ୍ର ପାର ହୋଇଯିବା ଉଚିତ। ସେମାନେ ଦ୍ରୁତଗତିରେ ଚାଲିବା ଆରମ୍ଭ କଲେ। ଯେତେବେଳେ ସେହି ଜମି ପାର ହୋଇଗଲା, ଶ୍ରବଣ କୁମାର ତାଙ୍କ ପିତାମାତାଙ୍କୁ ଅପମାନନା କରିଥିବାରୁ ସେ ଅତ୍ୟନ୍ତ ଦୁଃଖ ଅନୁଭବ କରିଥିଲେ ଏବଂ ସେ ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଥିଲେ ଏବଂ ପରେ ତାଙ୍କୁ ବାହାଙ୍ଗିରେ ବସାଇ ଯାତ୍ରା କରାଇଥିଲେ। ତାଙ୍କ ପିତା କହିଥିଲେ, ପୁଅ, ଏଥିରେ ତୁମର କୌଣସି ଦୋଷ ନାହିଁ। ଥରେ ମାୟା ନାମକ ଏକ ଅସୁର ଏଠାରେ ବାସ କରୁଥିଲା, ଯିଏ ଜନ୍ମ ହେବା ମାତ୍ରେ ନିଜ ପିତା ଏବଂ ମାତାଙ୍କୁ ହତ୍ୟା କରିଥିଲା। ତାଙ୍କର ରୀତିନୀତି ଏହି ଜମିରେ ଅଛି। ସେଥିପାଇଁ ତୁମେ ସେହି ଜମି ଦେଇ ଯିବାବେଳେ ଏପରି ବୁଦ୍ଧି ତୁମ ମନକୁ ଆସିଥିଲା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରହୁଛି ଧନ୍ୟବାଦ। ଜୟ ଜଗନ୍ନାଥ।